ଆମେ ଆମର ପୂର୍ବ ଆଲୋଚନା ଦେଖିଥିଲେ କି ବୀଜଗଣିତରେ ଆମେ ବିଭିନ୍ନ ପ୍ରକାର ସଂକେତକୁ ବ୍ୟବହାର କରୁ ଏବଂ ସେହି ସଂକେତକୁ ବ୍ୟବହାର କରି ଆମେ ବିଭିନ୍ନ ପଦ ବା ସେହି ପଦକୁ ବ୍ୟବହାର କରି ଆମେ ପଲିନୋମିଆଲ ଆମେ ଗଠିତ କରିଥାଉ। ତେବେ ଯଦି ଆମେ ପ୍ରଥମ ଉଦାହରଣ ନେବା ଏଠାରେ ଏହା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଯେଉଁଥିରେ କି ଅଜ୍ଞାତ ରାଶିଟି ହେଉଛି x। ଆମେ ସାଧାରଣତଃ କେମିତି ଲେଖୁ ନା ଯଦି x ଅଜ୍ଞାତ ରାଶି ହୁଏ x ମାନେ ଆମେ ତାକୁ ପଲିନୋମିଆଲ ଅଫ x ଆମେ ଲେଖୁ ବର୍ତ୍ତମାନ a0 a1x b2x square ସେମିତି an ଏଠାରେ କ'ଣ ବେଳେବେଳେ ଆମର ଗୋଟେ ଛୋଟ ପ୍ରଶ୍ନ ମନରେ ଆସେ ଏଠାରେ a0 a1 a2 ଏସବୁ ହେଉଛି ଏହାର ସହଗ। ସହଗମାନ ଆମେ ଯେମିତି ପ୍ରଥମ ମାନେ x ହେଉଛି 84 a0 a1 ହେଉଛି ଗୁଡ଼ାକର ସହଗ ବା କୋଏଫିସିଏଣ୍ଟ ଏବଂ ଯଦି ଆମେ ପ୍ରଥମରେ ଦେଖିବା ଏହା ହେଉଛି ଗୋଟେ a0 a ଯାହାର ତା ତଳେ 0 ଲେଖା ଅଛି ତାକୁ ଆମେ a0 a ସବସ୍କ୍ରିପ୍ଟ 0 ବେଳେବେଳେ କୁହାଯାଏ। ଏହା ହେଉଛି ଗୋଟେ ପ୍ରଥମଟି ହେଉଛି ଗୋଟେ ଧ୍ରୁବକ ପଦ ବା କନଷ୍ଟାଣ୍ଟ ପଦ। ଆମେ କେମିତି ଜାଣିପାରିବା ମନେକର ଆମେ ଏଠି ଗୋଟେ ଉଦାହରଣ ନେଲେ ଯେମିତିକି ଏହି ଉଦାହରଣ ତାକୁ କେମିତି ଲେଖା ହେଇଛି ବର୍ତ୍ତମାନ x ପ୍ଲସ୍ 5 ପ୍ରକୃତରେ ଆମେ ଦେଖିବାକୁ ଗଲେ ଏହା ଲେଖା ହେଇଛି y ପ୍ଲସ୍ x ରୂପରେ। ତା ଅର୍ଥ ଏହା ହେଉଛି ପ୍ରଥମଟି ହେଉଛି a0 ପ୍ଲସ୍ a1 x। a0 ହେଉଛି ଯେହେତୁ ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ ଏଠାରେ a0 ହେଲା 5 ଏଠାରେ x ର ଯେମିତି x ର ସହଗ ବା କୋଏଫିସିଏଣ୍ଟ ହେଉଛି 1 କାରଣ ଏଠି 5 ପ୍ଲସ୍ x ହେଉଛି ଆମେ ଲେଖିପାରିବା 5 ପ୍ଲସ୍ 1 into x। ତା ଅର୍ଥ 1 କୁ ଆମେ x ସହିତ ଗୁଣା ହେଇଛୁ ବୋଲି ଆମେ ନେଇପାରିବା। ଏଠାରେ a1 ହେଲା ବା x ର କୋଏଫିସିଏଣ୍ଟ ହେଲା